ଆଦିଗୁରୁ ପଙ୍କଜ ଚରଣ ଦାସ ପୁରସ୍କାର ସମାରୋହ ଅକ୍ଟୋବର 30 ଓ 31 ଦୁଇ ଦିନ ଧରି ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଗୁରୁ ପଙ୍କଜ ଉଡ୍ର ସଂସ୍କୃତି ଏକାଡେମୀ ଚଳିତ ବର୍ଷ ପୂଜ୍ୟ ଗୁରୁଜୀଙ୍କ 99ତମ ଜନ୍ମବାର୍ଷିକୀ ପାଳନ କରିଛି। ଏହି ଉତ୍ସବରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତ ରାୟଙ୍କୁ ଆଦିଗୁରୁ ପଙ୍କଜ ଚରଣ ଦାସ ସମ୍ମାନ 2018 ପ୍ରଦାନ କରାଯାଇଥିଲା ଏବଂ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଗୁରୁଶ୍ରୀ ଦିବାକର ମହାନ୍ତିଙ୍କୁ ଆଦିଗୁରୁ ପଙ୍କଜ ଚରଣ ଦାସ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2018 ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ସଙ୍ଗୀତା ଗୋସାଇଁ, ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତ ତଥା ଜିପି ୟୁଏସ୍ଏର ଶ୍ରୀ ବସନ୍ତ କୁମାର ଦାସ ଓ ଶ୍ରୀମତୀ ପଲ୍ଲବୀ ଦାସ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ନାୟକ ମର୍ଦଳ, ପୁଷ୍ପା ପଣ୍ଡା, ବିଶ୍ୱଭୂଷଣ ଚମ୍ପତି ରାୟ ଓ ଜ୍ୟୋତିର୍ମୟୀ ଦାସ ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।